ଗୋଟାଏ ଦିନ ଟିକି ଚଢ଼େଇ ତାର ଦିଟା ପିଲା ସାଙ୍ଗରେ କଥା ହେଉଥିଲା। କହିଲା, ମୋ ପିଲାମାନେ ଜଲ୍ଦି ବଡ଼ ହେଇଯାଆନ୍ତୁ, ଆଉ ମୋ ପିଲା ମଧ୍ୟ ସେ ବଳବାନ ହେବେ। ଏତିକି କହି ସିଏ ତାର ଦାନା ଖୁଣ୍ଟିବାକୁ ଗଲା। ଦାନା ଖୁଣ୍ଟି ଖାଣ୍ଟିକି ଅଧେ ଖାଇକି ଆଉ ଅଧେ ତାଙ୍କ ପିଲା ନାଗି ରଖିଥିଲା। ଭାବୁଥିଲା ଆମ ପିଲାମାନେ ଖାଇ ବହୁତ ସୁସ୍ଥ ସବଳ ହେଇଯାଆନ୍ତୁ, ଜଲ୍ଦି ବଡ଼ ହେଇଯାଆନ୍ତୁ କହିଲେ। ସେପଟରେ ଇଏ କୁନି ଚଢ଼େଇ ନେଇକି ଆସିଲା ବେଳକୁ ଫଳ ଦାନା ତାଙ୍କ ବାପା ସବୁ ଆସିଥିଲେ ଅଣ୍ଡା ବିକ୍ରି କରି। ପୁଣି ଥରେ ଗଲେ ଅଣ୍ଡା ବିକ୍ରି କରି ପଇସା ଆଣିବାକୁ, କାହିଁକି ନା ଛୁଆଙ୍କୁ ଭିଟାମିନ୍ ଔଷଧ ଦେବାକୁ ପଡ଼ୁଥିଲା। ସିଏ ଅଣ୍ଡା ବିକ୍ରି କରିକି ପଇସା ଯେତିକି ଆସୁଥିଲା ସିଏ ଘର ଚଳାଉଥିଲା। ଏମିତି ସେ ଗାଁକୁ ଯାଏ, ଅଣ୍ଡା ବିକିକି ଆସେ, ତାର ଭଲ ମଧ୍ୟ ଲାଭ ହୁଏ।